ଡିଅର ଷ୍ଟୁଡେଣ୍ଟ ୱେଲକମ୍ ଟୁ ଓଡ଼ିଶା ଏଜୁକେସନ୍ ମାଟ୍ରିକ୍ ବୋର୍ଡ଼ ପରୀକ୍ଷା 2025ର ସାହିତ୍ୟ ବା ଓଡ଼ିଆ ସବଜେକ୍ଟର କୋଶ୍ଚିନ୍ସ ପ୍ୟାଟର୍ନ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ଡିଟେଲ୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କିଛି ବି ଡାଉଟ୍ ରହିବନି ଯଦି ଭିଡ଼ିଓଟିକୁ ଲାଷ୍ଟ ଯଦି ଦେଖୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ରେ ଯେଉଁ ପିଲାମାନେ ନୂଆ ଅଛନ୍ତି ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ମାଟ୍ରିକ୍ ବୋର୍ଡ଼ ପରୀକ୍ଷା 2025ର ପ୍ରସ୍ତୁତି ଏହି ଚ୍ୟାନେଲ୍ ଯୋଗେ କରିପାରିବି। ସମୟକୁ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଭାଷା ଓଡ଼ିଆ 2025ର ଅଟେ ଏଇଟା ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ। ସମୟ ଆପଣଙ୍କୁ ଏଠି 2 ଘଣ୍ଟା 30 ମିନିଟ୍ ମିଳିବ, ଅର୍ଥାତ୍ 2.5 ଘଣ୍ଟା ସମୟ ମିଳିବ, ବୁଝିହେଲା। ପୂର୍ଣ୍ଣ ସଂଖ୍ୟା 100 ମାର୍କର, ପାର୍ଟ ୱାନ୍ ଅବଜେକ୍ଟିଭ୍ ରହିବ। ଅବଜେକ୍ଟିଭ୍ରେ ଦେଖନ୍ତୁ, ଆପଣଙ୍କୁ 1 ଘଣ୍ଟା ଯେଉଁ ସମୟ ମିଳିବ ନା, ଏଇଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ MCQ କ୍ୱେଶ୍ଚନ୍ ଆସିବ। ଏଇ MCQ କ୍ୱେଶ୍ଚନ୍ସରେ ଦେଖନ୍ତୁ ପିଲାମାନେ, ଆପଣଙ୍କର 50 ଅପ୍ସନ୍ ଥିଲାବାଲା କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତ ଟୋଟାଲ 50 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ସବୁ ବିଭାଗରୁ କେତେ ମାର୍କର ଆସିବ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଯେମିତିକି ପଦ୍ୟ ବିଭାଗରୁ 10 ଆସିବ, ଗଦ୍ୟ ବିଭାଗରୁ 10 ଆସିବ, ଗଳ୍ପ ଏବଂ ଏକାଙ୍କିକା ବିଭାଗରୁ 10 ଆସିବ, ବ୍ୟାକରଣ ବିଭାଗରୁ 10 ଆସିବ, ଟୋଟାଲ 50। ମାନେ ଆପଣଙ୍କର ଯେଉଁ ଓଡ଼ିଆ ବୁକ୍ ଅଛି ଏଇଥିରୁ 30 ମାର୍କ ଏବଂ ଗ୍ରାମାର ବୁକ୍ ଅଛି 20 ମାର୍କ, ଟୋଟାଲ 50 ମାର୍କର ପ୍ରଶ୍ନ ଏହିପରି ଆସିବ। ତାହେଲେ ପାର୍ଟ ଟୁ ସବଜେକ୍ଟିଭ୍ କିପରି ଅଛି ଦେଖନ୍ତୁ, 5 ଦୀର୍ଘ ଉତ୍ତର ମିଳକ ପ୍ରଶ୍ନ 50 ମାର୍କ ବିଶିଷ୍ଟ ଆସିବ, ବୁଝିହେଲା। ତ ଏଠି ଦେଖନ୍ତୁ, ଆପଣଙ୍କର ବିକଳ୍ପ ପ୍ରଶ୍ନ ଗଦ୍ୟରୁ 2 ରହିବ, ଗୋଟିଏ କରିବେ 5 ମାର୍କ ମିଳିବ। ପଦ୍ୟରୁ 2 ରହିବ, ଗୋଟିଏ କରିବେ 5 ମାର୍କ ବିଶିଷ୍ଟ, 5 ମାର୍କ ମିଳିବ। ଦେନ୍ ଗଦ୍ୟରୁ ସରଳାର୍ଥ ରହିବ 5 ମାର୍କର, ପଦ୍ୟରୁ ସରଳାର୍ଥ ରହିବ 5 ମାର୍କର, ହେଇଗଲା। ଆଗକୁ ଯଦି ଡିସ୍କସନ୍ କରିବି ମୁଁ ଆପଣଙ୍କ ସହିତ, ରଚନା ଦେଖନ୍ତୁ, ରଚନା ଆପଣଙ୍କର 10 ମାର୍କର 3 ପଡ଼ିବ, ଅଲ୍ଟରନେଟିଭ୍ 3 ଥିବ, ସେ ମଧ୍ୟରୁ ଗୋଟିଏ କରିବେ 10 ମାର୍କ ମିଳିବ ଆପଣଙ୍କୁ, ଏବଂ ପତ୍ର ଲିଖନ ଥିବ 2 ବିକଳ୍ପରୁ ଗୋଟିଏ କରିବେ 5 ମାର୍କ ମିଳିବ। ତା ସହିତ ଦରଖାସ୍ତ ଲିଖନ ଥିବ 5 ମାର୍କର ଏବଂ ଅନୁଚ୍ଛେଦ ପଡ଼ିବ 5 ପ୍ରଶ୍ନ 2 ମାର୍କର 10 ମାର୍କ। ତ ଏହିଭଳି ଭାବରେ ଟୋଟାଲ ଆପଣଙ୍କର 50 ମାର୍କର ସବଜେକ୍ଟିଭ୍ ପେପର୍ ହେଉଛି, ଯେଉଁଟାକି ଆପଣଙ୍କର ଗଦ୍ୟରୁ ପଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ସ, ଗଦ୍ୟରୁ ପଦ୍ୟରୁ ସରଳାର୍ଥ, ଆପଣଙ୍କର ରଚନା 3 ବିକଳ୍ପ ଗୋଟିଏ କରିବେ, ପତ୍ର ଲିଖନ 5 ମାର୍କ, ଦରଖାସ୍ତ 5 ମାର୍କ, ଅନୁଚ୍ଛେଦ 10 ମାର୍କ, ଏଇଭଳି ଟୋଟାଲ 50 ମାର୍କର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପେପର୍ ଆସୁଛି ଓଡ଼ିଆରେ। ଆଶା ଆପଣମାନେ ବର୍ତ୍ତମାନ କିପରି କ୍ୱେଶ୍ଚନ୍ ଆସୁଛି ଓଡ଼ିଆରେ ଆପଣମାନେ ବୁଝିପାରିଲେ। ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର୍ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିବେ। ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଭିଡ଼ିଓଗୁଡ଼ିକ ଦେଖିପାରିବେ। ଡେସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ନିହାତି ସେଠି ଜଏନ୍ କରିବେ। ଏଇ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ PDFଟା ସେଠି ପାଇଯିବି। ଚାଲନ୍ତୁ, ଥ୍ୟାଙ୍କ ୟୁ।